ସମସ୍ତଙ୍କୁ ମୋ ନମସ୍କାର। ମୋର ନାମ ପିୟୁଷକାନ୍ତି ସେନାପତି। ଆଜି 26 ଜାନୁଆରୀ ଅଟେ। ଆଜି ଆମେ ଆମ ଦେଶର 76ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛେ। ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହେଲା, କିନ୍ତୁ ଆମ ଦେଶର କୌଣସି ଆଇନ କାନୁନ ପ୍ରସ୍ତୁତ ହୋଇନଥିଲା। 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତରେ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଡକ୍ଟର ବି ଆର୍ ଆମ୍ବେଦକର ଦୀର୍ଘ 2 ବର୍ଷ 5 ମାସ 11 ଦିନ ଧରି ଆଇନ ପ୍ରସ୍ତୁତ କଲେ। ସମ୍ବିଧାନ ଅନୁସାରେ ଭାରତ ଏକ ସର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେଲା। ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ ଭାରତୀୟ ସମ୍ବିଧାନର ଜନକ ବୋଲି କୁହାଯାଏ। ଏହି ସମ୍ବିଧାନ ଆମକୁ ସ୍ୱାଧୀନତା, ଧର୍ମ, ସଂସ୍କୃତି, ଶିକ୍ଷା ଇତ୍ୟାଦି ମୌଳିକ ଅଧିକାର ପ୍ରଦାନ କରେ। ଏହି ଦିନ ଆମେ ସବୁ ଦେଶବାସୀ ଜାତୀୟ ପତାକା ଉତ୍ତୋଳନ କରିବା ସହ ଜାତୀୟ ସଙ୍ଗୀତ ଗାନ କରୁ। ଏହି ସାଧାରଣତନ୍ତ୍ର ଦିବସରେ ଶପଥ ନେବା କି ଆମେ ଆମ ଦେଶର ସମ୍ବିଧାନର ସମ୍ମାନ ରକ୍ଷା କରିବା। ଜୟ ହିନ୍ଦ।